2014ରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଷୋଳପୁର ପଞ୍ଚାୟତ ବିରଳି ଗାଁରେ ଏକ ନିର୍ମାଣ ହୋଇଥିଲା ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ। ବନ୍ୟା ବାତ୍ୟା ବେଳେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଏହି ବନ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା। 2014ର ଆରମ୍ଭ ହୋଇଥିଲା କିନ୍ତୁ ଏହା ଆଜିକି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏ ବନ୍ୟା ଆଶ୍ରୟସ୍ଥଳୀଟି କମ୍ପ୍ଲିଟ୍ ହୋଇପାରିଲା ନାହିଁ, ଯାହାକୁ ନେଇ ବନ୍ୟା ଓ ବାତ୍ୟା ସମୟରେ ସ୍ଥାନୀୟ ଗରିବ ଅସହାୟ ଲୋକ କଚ୍ଚା ମାଟି ଘରେ ଦିନ କାଟୁଥିବା ଲୋକମାନେ ଅସୁବିଧାର କୋଡ଼ି ନା କୋଡ଼ି ପଡ଼ୁଛନ୍ତି। ତେବେ 2014ରେ ଆରମ୍ଭ ହୋଇଥିଲା ସତ, କିନ୍ତୁ କିଛିଟା ତ୍ରୁଟି ପାଇଁ ଏଇ ଯେଉଁ ବନ୍ୟା ବିପର୍ଯ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆଜି ପଡ଼ି ରହିଛି। ତେବେ କ'ଣ ଏହାର ରହିଛି ସମସ୍ୟା, ଏ ନେଇ ସ୍ଥାନୀୟ ଜଣେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଏଇ ଯେଉଁ ବନ୍ୟା ଆଶ୍ରୟସ୍ଥଳୀଟି ଆଜିକି ଦୀର୍ଘ ଦିନ ହେବ ପଡ଼ି ରହିଛି, କ'ଣ ରହିଥିଲା ଅସୁବିଧା, କ'ଣ ପାଇଁ ହୋଇପାରୁନାହିଁ? ଅସୁବିଧା, ପ୍ରଥମ ଅସୁବିଧା ହେଉଛି ଏଇ ଯେଉଁ ଦଳୀୟ ଭିତ୍ତିରେ ଏଇ ଯେଉଁ କାର୍ଯ୍ୟ କରାହେଉଛି, ଯେତେ ଜଣ ଆମର ଏଠି ସବୁ ମାନେ କର୍ମୀମାନେ ରହିଲେ, ବିଭିନ୍ନ ଦଳ ସବୁ କର୍ମୀମାନେ, ସେମାନେ ବିଭ୍ରାଟ କଲେ, ଯେଉଁଟାକି ଆପଣ ଆମର ସ୍ଥାନୀୟ ସରପଞ୍ଚ ଯାଇ କୋର୍ଟର ଦ୍ୱାରସ୍ଥ ହେଲେ, କୋର୍ଟର ଦ୍ୱାରସ୍ଥ ହେଲା ପରେ କୋର୍ଟ ଡିସିସନ୍ ପରେ ବି ସେଇ ଦଳୀୟ ଭିତ୍ତିରେ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି, ଯେଉଁଟାକି ପ୍ରଶାସନ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ପ୍ରଶାସନମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଦଳୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଜି ଗୋଟିଏ ଛୋଟିଆ ଅନୁଷ୍ଠାନ ମାନେ କୋଟିଏ ଟଙ୍କା ବି ନୁହେଁ, କୋଟିଏ ଟଙ୍କାରୁ କମ୍ କାମ, ଯେଉଁଟାକି ଆଜି ଦୀର୍ଘ 17 କୋର୍ଟ ଡିସିସନ୍ ପରେ ବି ଏମାନେ କାର୍ଯ୍ୟ କରାଇ ଦେଉନାହାନ୍ତି। କେବଳ ପ୍ରଶାସନିକ ଆଉ ଏ ଯେଉଁ କର୍ମୀମାନେ ରହିଛନ୍ତି ଦଳୀୟ କର୍ମୀମାନେ, ବିଭିନ୍ନ ଦଳର ସବୁ କର୍ମୀମାନେ ଏମାନେ ଯାଇକି ସେମାନେ, ତେଣୁକରି ନିହାତି ଦରକାର ଗ୍ରାମର ଅସୁବିଧା ପାଇଁ ଗ୍ରାମବାସୀଙ୍କର ସହଯୋଗ ଏକାନ୍ତ ଲୋଡ଼ା। ଗ୍ରାମବାସୀ ସହଯୋଗ କରିବା ପାଇଁ କେବଳ ପ୍ରଶାସନ ଏଠି ସହଯୋଗ, ଏଠି ପ୍ରଶାସନ ଯଦି ଆସୁଛନ୍ତି ସେ ଦଳୀୟ କର୍ମୀମାନଙ୍କୁ ଧରି କାମ କରୁଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ସମୟ ବନ୍ୟା ବାତ୍ୟା ବେଳେ ଲୋକଙ୍କୁ ସ୍ଥାୟୀ ସମାଧାନ ପାଇଁ ସ୍ଥାୟୀ କରିବା ପାଇଁ ଏ ଯୋଜନା କରାଯାଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରିଲାନି, ଯାହାକୁ ନେଇ ବନ୍ୟା ଅଞ୍ଚଳର ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏ ନେଇ ମଧ୍ୟ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ଆଉ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସେତେବେଳେ ଯେ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପ୍ରତିଶ୍ରୁତି ଦେଲେ ସତ, କିନ୍ତୁ ଏହା ପୂରଣ କରିପାରିଲେନି। ତେବେ ଏନେଇ ମଧ୍ୟ ଏବେ ନୂତନ ଜିଲ୍ଲାପାଳ ଯିଏ ରହିଛନ୍ତି ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଏନେଇ କ'ଣ କହୁଛନ୍ତି ଭଦ୍ରକ ଜିଲ୍ଲାପାଳ, ଆସନ୍ତୁ ଶୁଣିବା। ୟା ଉପରେ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ କନ୍ସର୍ଣ୍ଣ କଣ୍ଟ୍ରାକ୍ଟର ଉପରେ, ଆଣ୍ଡ ପୁରା କରିବା ପାଇଁ ଆମେ ତାକୁ ନିର୍ଦ୍ଦେଶ ଦିଆହେଇଛି ଅଲରେଡ଼ି। ବହୁତ ଶୀଘ୍ର ତା ଉପରେ ମଧ୍ୟ ସମାଧାନ କରିକି କାମ ପୁରା କରାଯିବ। ତେବେ ଦେଖିବାକୁ ବାକି ରହିଲା ଏହା ଆଗାମୀ ଦିନରେ ପୂରଣ ହେବ ତ, ତାହା ସବୁଠାରୁ ବଡ଼ କଥା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।